ଅଷ୍ଟତ୍ରିଂଶ ଅଧ୍ୟାୟ ବାଳକ ରାମଦାସ ସମ୍ବାଦ। ନମୁକୁ ଦଣ୍ଡ ମହାବାହୁ ବାଞ୍ଛା ସମ୍ପୂର୍ଣ୍ଣ ମୋର ହେଉ। କହେ ଚୈତନ୍ୟ ମହାଜ୍ଞାତା ଶୁଣ ସୁମନ ଏହୁ କଥା। ବଡ଼ ଦୁର୍ଲଭ ଏ ଚରିତ କେବଳ ଶ୍ରବଣେ ଅମୃତ। ଶୁଦ୍ଧ ପଶ୍ଚିମ ଜେଲାହୁର ଦେଶରେ ଅଟେ ତାର ଘର। ଜାତିରେ ଅଟେ ଦ୍ୱିଜବର ନାମ ବାଳକ ଦାସ ତାର। ମାତା ପିଅର ପାଞ୍ଚ ଭାଇ ତହିଁର ମତେ ଗୋଟି ସେହି। ବିଷୟା କର୍ମ ଆଦି ଯେତେ କରଇ ନାହିଁ କଦାଚିତେ। ନ କରେ ମାତା ପିତା ବୋଲ ଭ୍ରାତାଙ୍କ କଥା ମଣେ ସଲ। ଫୁଲ ଚନ୍ଦନ ମାଳା ଯେତେ ମଣ୍ଡନ ହେଉଥାଇ ନିତେ। ପିନ୍ଧି ଉତ୍ତମ ଝିନ ବାସ ବୁଲୁଛେ ଥାଇ ଦେଶ ଦେଶ। ଭୁଞ୍ଜିବା ମୂଳ ଅଟେ ତାର ଭୋଜନ ବେଳେ ଆଗୁସାର। ଉଦାସୀ ଜନ ପ୍ରାୟ ହଇ କିଛି କର୍ମ ନ କରଇ। ହେମନ୍ତେ କେତେ ଦିନ ଠାରେ ତା ପିତା ଅତି କ୍ରୁଧ ଭରେ। ବହିଲା ଶୁଣରେ ପାମର ଭଲ ତ ନ କଲୁ କାହାର। ଗୃହ ଜଞ୍ଜାଳ ଯେ ହୋଇଛି ତତେ ତ ନ ଲାଗିଛି କିଛି। କୃଷି ବାଣିଜ୍ୟ ଆଦି ଯେତେ ନ କଲୁ ତାହା କଦାଚିତେ। କେମନ୍ତେ ସରିବ ତ ଦିନ ଦୁଃଖ ପାଇବୁ ରେ ଅଜ୍ଞାନ। ମାତା ବୋଇଲା ଏହି ମତେ ଘରୁ ଘଉଡ଼ି ଦେଲେ ଭ୍ରାତେ। ବଇଲେ ନଥା ଆମ୍ଭ ଘରେ ଥିଲେ ମାରିବୁ ନିରନ୍ତରେ। ସବୁରି ମୁଖରୁ ନିରାଶ ଶୁଣି ବାଳକ ରାମ ଦାସ। ମନେ ବିଚାର କଲା ତାର ଦିକ ଏ ଜୀବନ ମୋହର। ମାତା ପିତାଙ୍କର ନିରାଶ ଏ ଦେହେ ପ୍ରୟୋଜନ କିସ। ଏତେ ମୁଁ କି କରିବି ଆଉ ଏ ଜୀବ ଥାଉ ଅବା ଯାଉ। ଅରଣ୍ୟେ ପଶିବଇ ଯାଇ କେବଳ ରାମ ନାମ ଧ୍ୟାଇ। ଦଇବେ ବାଳକ ବୟସ ଛାଡ଼ି ସଂସାର ମୋହ ଆସ। ବନେ ଉତ୍ତମ ସ୍ଥାନ ଖୋଜି ତହିଁ ବସିଲା ଚକ୍ଷୁ ବୁଜି। ଏମନ ବୁଦ୍ଧି ଅହଙ୍କାର ମଦ ମାତ୍ସର୍ଯ୍ୟ ଯେ ବିକାର। କାମ କଳ୍ପନା ଆଦି ଯେତେ ତାହାର ସମତା ସହିତେ। ସବୁ ପକାଇ ଦେଲା ଦୂରେ ଝାଳୁଆ ଧୂଳିଆ ପ୍ରକାରେ। କେବଳ ଦୃଢ଼ ମନେ ବସି ମୁଖେ ଶ୍ରୀ ହରି ନାମ ଘୋଷି। ବଇଲା ଆହେ ନାରାୟଣ ଜଗତ ତୁମ୍ଭର ଭିଆଣ। ଚର ଅଚର ଆଦି କରି ସକଳ ଘଟେ ଅଛ ପୁରୀ। ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି ଜନନୀ ଜଠରେ ବିହରି। ଅଗାଧ ଜଳୁ ମୂର୍ତ୍ତିମନ୍ତ କରି ଭିଆଇ ଏ ଜଗତ। ପ୍ରାଣୀଙ୍କ କର୍ମରଜୁ ଧରି ସଂସାର ଆତଯାତ କରି। ପ୍ରାଣୀ କି ପଡ଼ିଲେ ବିପତ୍ତି ତ ବିନା ନାହିଁ ଅନ୍ୟ ଗତି। ଏ ଯେବେ ସକଳ ପ୍ରମାଣ ମତେ ଉଦ୍ଧାର ନାରାୟଣ। କିଣିଲା ଦାସ ମୁଁ ତୁମ୍ଭର ତ ଇଚ୍ଛା ଯାହା ତାହା କର। ରଖ ନ ରଖ ମହାବାହୁ ମୋର ଭରସା ନାହିଁ ଆଉ। ଏମନ୍ତ ବୋଲି ମନେ ତାର ଶ୍ରୀ ଗୁରୁ ମନ୍ତ୍ର ଦେବା ସାର। ସେ ନାରାୟଣ ନାମ ଗଟି ହୃଦ ପଦ୍ମରେ କଲା ଗଣ୍ଠି। ଚଞ୍ଚଳ ଇନ୍ଦ୍ରିୟ ନିବାରି ବସି ଏକାନ୍ତେ ଜପ କରି। ଅନ୍ନ ଭୋଜନ ବୋଲି ଯାହା ମନରୁ ଦୂର କଲା ତାହା। ସେ ଫଳ ମୂଳ ପତ୍ର ମାନ ଜଳ ହିଁ ନ କଲା ସେ ପାନ। କେବଳ ହରି ନାମାମୃତ ଭୋଜନେ ସ୍ଥିର କଲା ଚିତ। କେବଳ ପ୍ରଭୁଙ୍କୁ ଦେଖିବି ନହିଲେ ପ୍ରାଣ ଉପେଖିବି। ଏମନ୍ତ ଦୃଢ଼ କରି ମନେ ବସି ଜପିଲା ଘୋର ବନେ। ବହିନ ଗଲା ଦିନ ସାତ ଶୁଣଃ ମନ ନୃପନାଥ। ଦଇବ ମାୟାରେ କେବଳ ଆସି ମିଳିଲେ ବ୍ୟାଘ୍ର ପଲ।
ଗୁର ଗର୍ଜନ ନାଦ କରି ବକିବା ପ୍ରାୟେ ତାକୁ ଧରି। ପାଶେ ପ୍ରବେଶ ହେଲେ ଯାଇ ନୟନେ ତାହାକୁ ଦେଖଇ। ଦେଖି ମନରେ ନାହିଁ ଭୀତି ବଲେ ଯା କରିବେ ଶ୍ରୀପତି। ସେ କଥା ହେବ ତ ଅବଶ୍ୟ ମହର ବଳେ ହେବ କିସ। ରଖିଲେ ରଖୁ ନେଲେ ନେଉ ଏଥକୁ ଭୟ ନାହିଁ ଆଉ। ଏମନ୍ତ ଭାବି ଚକ୍ଷୁ ବୁଜି ରହିଲା ହରିଧ୍ୟାନେ ମଜି। ଶୁଣଃ ମନନୁ ପରାଣ ତାହା ଜାଣିଲେ ନାରାୟଣ। ତକ୍ଷଣେ ଶବର ରୂପରେ କାଣ୍ଡକୁ ଦଣ୍ଡ ଧରି କରେ। ଧାଇଁଲେ ଅତି ବେଗ ହୋଇ ମିଳିଲା ଭୃତ୍ୟ ପାଶେ ଯାଇ। ଦେଖିନ ବ୍ୟାଘ୍ର ପଳାଇଲେ ଭଗତ ଅନାଇ ନ ଦେଲେ। ଶବର ବଲେ ହେ ବ୍ରାହ୍ମଣ ବନେ ବସିଛ କି କାରଣ। କି ତର ମନେ ଭୟ ନାହିଁ ବ୍ୟାଘ୍ର ଭଲ୍ଲୁକ ସ୍ଥାନ ଏହି। ଭକ୍ଷଣ କଲେ ନାଶ ଯିବୁ ବହନ ଉଠି ଯାଅ ବାବୁ। ତା ଶୁଣି ବଲଇ ବ୍ରାହ୍ମଣ ଶବର ଧର୍ମ ପିତା ଶୁଣ। ତାତ ଜନନୀ ଭ୍ରାତା ମୋର ମାରି ନବରୁ କଲେ ଦୂର। ନାହିଁ ମହର ଗୃହବାସ ଛାଡ଼ିଲି ସଂସାରର ଆସ। କେବଳ ପ୍ରଭୁ ନାରାୟଣ ଅଶେଷ ଜୀବର କାରଣ। ତାଙ୍କ ଦର୍ଶନ ଇଚ୍ଛା ମୋର ତେଣୁ ପଶିଲି ବନ ଘୋର। ଶୁଣି ଶବର ଅଳ୍ପ ହସି ବଇଲେ ଶୁଣ ବାଳ ଶିଶି। ତୁ ଯାହା ବଇଲୁ ବଚନ କେମନ୍ତେ ପ୍ରତେ ଯିବ ମନ। ଯାହାକୁ ଭାବୁଛନ୍ତି ଭବ ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ। ମୁନିଏ ଯୁଗ ମାର୍ଗେ ଚିନ୍ତି ଯାବନ ଚିହ୍ନି ନ ପାରନ୍ତି। ସେ କାହିଁ ଦେଖା ଦେବେ ତତେ ଏହା ବିଚାରୁ କି ନା ଚିତେ। ଉଚିତ ନୁହେଁ ଏ ତୋହର ଯାଅ ତୁ ଆପଣା ମନ୍ଦିର। ତା ଶୁଣି ବଲଇ ବ୍ରାହ୍ମଣ ହେ ଧର୍ମ ପିତା ମୋର ଶୁଣ। ସେ ମହାମୁନିଙ୍କ ବାକ୍ୟରେ ଲେଖିଅଛନ୍ତି ପୁରାଣରେ। ସବୁରି ଜୀବର ଜୀବନ ଅଟନ୍ତି ପ୍ରଭୁ ଭଗବାନ। ସବୁରି ତାତ ମାତ ସେହି ତା ବିନା ଅନ୍ୟ କେହି ନାହିଁ। ଜଗତ ଯାକ ଖେଳ ଘର ସବୁ ଏ ଆୟତ ତାହାର। ଯାହାକୁ ଯେଉଁ ମାର୍ଗେ ପେଶି ତାହାକୁ ସେହି ପଥ ଦିଶି। ଏକଥା ଅଟଇ ପ୍ରମାଣ ବୋଲି କହନ୍ତି ମୁନିଗଣ। ତେଣୁ ଭରସା ମୋର ମନ ଅବଶ୍ୟ ପାଇବି ଦର୍ଶନ। ଦୁଇରୁ ଏକ ମୁଁ କରିବି ନଇଲେ ଜୀବନ ହାରିବି। ଏ ଦୃଢ଼ ବାଞ୍ଛା ଅଛି ମୋର ବିଜୟ କର ହେ ଶିବିର। ତୁମ୍ଭର ମୁଁ ଧର୍ମ ବାଳକ ମଠାରେ ଦୟା ମାତ୍ର ରଖ। ହେମନ୍ତ ବୋଲି ନାରାୟଣ ନାମ ରଟିଲା ପୁଣ ପୁଣ। ତାହା ଜାଣିଲେ ବାସୁଦେବ ବଇଲେ ଧନ୍ୟ ଏହା ଯିବ। ମୁଁ ଯେବେ କରିବି ନିରାଶ ଏ ବିପ୍ର ମରିବ ଅବଶ୍ୟ। ଏମନ୍ତ ଭାବି ଦୟାମଣି ନିଷ୍କାମ ଭାବ ତାର ଜାଣି। ବଇଲେ ଶୁଣରେ କୁମର ଆମ୍ଭେଟି ଜଗତ ଈଶ୍ୱର। ଆସିନ ଦୟା କଲୁ ତତେ ବର ତୁ ମାଗି ଘେନ ଏତେ। ତା ଶୁଣି ବଲଇ କୁମର ଦେଖାଅ ନିଜ ରୂପ ତୋର। ଦେଖିଲେ ଚର୍ମ ନେତ୍ର ପଥେ ତେବେ ମୁଁ ଯିବଇଁ ପରତେ। ତା ଶୁଣି ପ୍ରଭୁ ଭଗବାନ ବଇଲେ ବୁଝ ତୁ ନୟନ। ତାହାଙ୍କ କଥାରେ ତୁରିତେ ନୟନ ବୁଝି ଅନ୍ତର୍ଗତେ। ଶ୍ରୀହରି ରୂପ ଧ୍ୟାନ କରି ତାହା ଜାଣିଲେ ନରହରି। ନିଜ ସ୍ୱରୂପେ ହେଲେ ଉଭା କୋଟିଏ କନ୍ଦର୍ପ କି ଶୋଭା। ନୀଳଜୀମୂତ ଅପଘନ ଅମଳ କମଳ ନୟନ। କୋଟିଏ ଚନ୍ଦ୍ର ଜିଣି ମୁଖ ଦର୍ଶନେ ଖଣ୍ଡେ ଭବ ଦୁଃଖ। ସୁନ୍ଦର ସୁରଙ୍ଗ ଅଧର କଣ୍ଠେ କସ୍ତୁଭ ମଣିହାର।
ହୃଦେ ଶ୍ରୀ ବତ୍ସପାଦ ଚିହ୍ନ ଫୁଟିତି ସହି ସୁଭାବନ ଶଙ୍ଖ କମଳ ଗଦା ସାର ରଥାଙ୍ଗ ଆଦି ଚାରିକର ପୀତବସନ କଟି ମାଜେ ଚରଣେ ନୂପୁର ବିରାଜେ ହେମନ୍ତ ରୂପ ଭଗବାନ ଦେଖି ଆନନ୍ଦ ଭୃତ୍ୟ ମନ ସାଷ୍ଟାଙ୍ଗେ ପାଦ ପଦ୍ମେ ପଡ଼ି ଉଠି କପାଳେ କର ଯୋଡ଼ି ବଇଲେ ନମୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ କାମିକା ମନା କାମଧେନୁ ମହାମହିମା ରତ୍ନ ଭାନୁ ସକଳ ଜୀବ ଜ୍ଞାନ ଗୁରୁ ଭଗତ ବାଞ୍ଚା କଳ୍ପତରୁ ମୁଚାର ପତିତ ଅଜ୍ଞାନ ପାଇଲି ତୁମ୍ଭ ଦର୍ଶନ ଅଶେଷ ଜନ୍ମ ପାପ ମର ଛାଡ଼ି ସକଳ ହେଲା ଦୂର ଛାଡ଼ିଲା କାମ ବନ୍ଧ ଫାସ ପୁଣି ବଲନ୍ତି ପୀତବାସ ଭୃତ୍ୟ ବତ୍ସଳ ଯାର ବାନା ନ ସହେ ସେବକ ବେଦନା ତମନୁ ସଂଶୟ ବିନାଶୀ ତେଣୁଟି ବିଜେ କଲୁ ଆସି ଏବେ ତୁ ମାଗି ଘେନ ବର ଯେ ମନ ବାଞ୍ଛା ଅଛି ତର ତା ଶୁଣି ବଲଇ ନନ୍ଦନ ନମସ୍ତେ ଜଗତ ଜୀବନ ଯେବେ ତୁ ବର ଦେବୁ ମତେ ଜନ୍ମ ନୋହିବି କଦାଚିତେ ଛୁଇଁଲେ ପଥର ସୁବର୍ଣ୍ଣ ହଇବ ଦେବ ଭଗବାନ ଆବର ତତେ ଧ୍ୟାନ କରି ଇଚ୍ଛା ମରଣେ ଯିବି ମରି ଜୀବନ୍ତେ ସୁଖେ ଦିନ ଯିବ ମଲେ ବୈକୁଣ୍ଠେ ସ୍ଥାନ ହେବ ଅସ୍ତୁ ବଇଲେ ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଏବର ପାଇବି ପ୍ରବର ଆନନ୍ଦ କେ କହୁ ତାହାର ଗୋପତେ ଆଣିଲା ପଥର ଛୁଇଁଲା ଆପଣା ହସ୍ତର ତକ୍ଷଣେ ହଇଲା ସୁବର୍ଣ୍ଣ ଦେଖି ହରଷ ହେଲା ମନ ଲୋକଙ୍କୁ ବଇଲା ହକାରି ଏ ସୁନା ନିଅ ବେଗ କରି ବିକି ଯେ ଆଣହ ତତ୍ପର ମଠ ବାନ୍ଧିବା ଏହିଠାର ଥୋକେ ମଣୁହି ସଞ୍ଚା ଜ୍ଞାନ କରିବା ରନ୍ଧନ ଭୋଜନ ଆଜ୍ଞା ପ୍ରମାଣେ ତାହା କଲେ ପୁଞ୍ଜି ସମସ୍ତେ ସୁସ୍ଥ ହେଲେ ଏଥି ଉତାରୁ ଦିବ୍ୟ ସ୍ଥାନ ଦେଖି ମନ୍ଦିର ନିର୍ମାଣୀନ ସତେକ ବଖରା ଚଉରି ତୋଳାଇ ଅତି ଯତ୍ନ କରି ବୈଷ୍ଣବର ଖାଇ ବହୁତ ଆପଣା ହଇଲେ ମହନ୍ତ ଖଞ୍ଜିଲେ ସଦା ବର୍ତ୍ତମାନ ଦୁଃଖୀ ଦରିଦ୍ର ଯେତେ ଧନ ସେ ଦେଶେ ଥିଲା ଯେତେ ମଠ ସବୁଁ ହେଲା ଅତି ଶ୍ରେଷ୍ଠ ଜୟ ପତାକା ଉଡ଼ାଇଲେ ଜଗତେ ଧନ୍ୟ ବୋଲାଇଲେ ବଢ଼ିଲା ଧନ ଅପ୍ରମିତ ଚାରି ଦିଗରେ ସେ ସମସ୍ତ କିଏ ବା କୁବେର ସମ୍ପତ୍ତି ଅଚଳାଚଳ ତା ବିଭୂତି ଗଜ ତୁରଙ୍ଗ ଉଷ୍ଟ୍ର ଆଦି ଅନେକ ରଖିଲେ ସମ୍ପାଦି ଟମକ ବାଜେ ମଠ ଦ୍ୱାରେ ଚମକ ପଡ଼ଇ ନଗରେ ସମସ୍ତେ ହେବେ ବଶବର୍ତ୍ତୀ କହୁ ନ ସରେ ତାଙ୍କ କୀର୍ତ୍ତି ଅନେକ ବିଧି ଭୋଗ ହେଲା ଏମନ୍ତେ କେତେ ଦିନ ଗଲା ବିଚାର କଲା ତାଙ୍କ ମନ ଏଥିରେ କିସ ପ୍ରୟୋଜନ ସକଳ ଭୋଗ ହେଲା ଶେଷ କରିବା କ୍ଷେତ୍ରବରେ ବାସ ଯେ ପ୍ରଭୁ କମଳା ରମଣ ସେ ମୋର ଜୀବର କାରଣ ବିଜୟ ନୀଳ ପର୍ବତେ ଅଶେଷ ପ୍ରାଣୀଙ୍କର ହିତେ ତାହାଙ୍କୁ ଦର୍ଶନ କରିବି ମୋର ଏ ଜୀବ ଉଦ୍ଧାରିବି ଏକଥା ଅଟେ ମୋର ମୂଳ ବୋଲି ସେ କଲେ ଅନୁକୂଳ ଅନେକ ବୈଷ୍ଣବ ସଙ୍ଗତେ ଘେନି ନ ଚଳିଲେ ତୁରିତେ ବଜାଇ ମଙ୍ଗଳ ମହୁରୀ ବାଙ୍କ କାହାଳି ଶଙ୍ଖ ବେରୀ ଆବର ଟମକା ନିଶାଣ ଦମାଲୁ ନାବ ଗୁର ଟାଣ ତା ପଛେ ସାଜି ବାଜି ବୃନ୍ଦ ଗମିଲେ ହଇନ ଆନନ୍ଦ ଯେ ବଣ ପଥେ ଯାନ୍ତି ଚଳି ପୃଥିବୀ ପଡ଼ନ୍ତି ଉଛୁଳି
ଏମନ୍ତେ କେତେ ବାଟ ଗଲେ ଦିଲ୍ଲୀ ସହର ପାଶେ ହେଲେ। ବାଦ୍ୟ ଶବଦ ଗୁର ତାନେ କମ୍ପିଲା ଦିଲ୍ଲୀ କୂପ ମନେ। ତାହା ଶୁଣି ନ ଦିଲ୍ଲୀଶ୍ୱର ପୁଛିଲେ ଦୂତଙ୍କ ଆଗର। କି ବାଦ୍ୟ ବାଜଇ କାହାର ଚମକି ପଡ଼ଇ ଶରୀର। ଲୋକେ କହିଲେ ସନମତେ ସେ ଦିଲ୍ଲୀଶ୍ୱରଙ୍କ ଅଗ୍ରତେ। ଏକ ଫକୀର ଆସିଛନ୍ତି ବଳତା କହି ନୁହେଁ କିଛି। ତାହାର ବାଦ୍ୟ ଶବଦର କମ୍ପି ଉଠଇ ଏ ନଗର। ତା ଶୁଣି ବୋଲେ ଦିଲ୍ଲୀଶ୍ୱର ବହନ ଯାଇ ମନା କର। ଆଜ୍ଞା ପ୍ରମାଣେ ଦୂତ ଗଲେ ବୈଷ୍ଣବ ଆଗରେ କହିଲେ। ଏଠାରେ ନ ବଜାଅ ବାଜା ଦିଲ୍ଲୀଶ୍ୱର ମହାତେଜା। ଶୁଣି ବାଳକ ରାମଦାସ ଅଳପ ହେଲେ ହସ ହସ। ବଇଲେ ଏ ଦିଲ୍ଲୀ ନୌବତ ନ ବାଜୁ ଯେବେ ଆଜ୍ଞା ସତ। ଏମନ୍ତ କହନ୍ତେ ବଚନ ବାଜିଲା ନାହିଁ ବାଦ୍ୟମାନ। ଦେଖ ସେ ଆଜ୍ଞା ସତ ହେଲା ଦିଲ୍ଲୀ ନୌବତ ନ ବାଜିଲା। ତା ଦେଖି ବାଦ୍ୟକାରମାନେ ଜଣାଇ ବାଦ୍‌ଶା ସନ୍ନିଧାନେ। କିମ୍ପା ନୌବତ ନ ବାଜିଲା ଏ ବଡ଼ ସଂଶୟ ଲାଗିଲା। ଯେତେ ପିଟିଲେ ବାଦ୍ୟମାନ କେବେହେଁ ନ ବାଜିଲା ଜାଣ। ଏକଥା ବୁଝି ଆଜ୍ଞା ହେଉ ଆମ୍ଭର ଦୋଷ ନାହିଁ ଆଉ। ତା ଶୁଣି ବାଦ୍‌ଶା ଆଚମ୍ବିତ ବୋଲଇ ଏତ ବିପରୀତ। ଦୂତେ କହିଲେ ବାଦ୍‌ଶା ଆଗେ ଫକୀର ଆଜ୍ଞା ଦେଲା ରାଗେ। ଦିଲ୍ଲୀରେ ନ ବାଜୁ ନୌବତ ତା କଥା ହେଲା ଏବେ ସତ୍ୟ। ଏମନ୍ତ ଶୁଣି ଦିଲ୍ଲୀଶ୍ୱର ଆଜ୍ଞା ସେ ଦେଲା କ୍ରୁଦ୍ଧବର। ବଇଲା ଯାଅ ସୈନ୍ୟ ମୋର ବୈଷ୍ଣବକୁ ବନ୍ଦୀ କର। ଦେଖିବା ତାର କରାମତ ତା ଶୁଣି ଚଳିଗଲେ ଦୂତ। ଅନେକ ସୈନ୍ୟ ଚଳିଗଲେ ଆସି ବୈଷ୍ଣବେ ବନ୍ଦୀ କଲେ। ଘୋଡ଼ଞ୍ଚି ଉପରେ ବସାଇ ବେଢ଼ିଲେ ଶତପୁରେ ହୋଇ। କରିଣ ଅତ୍ୟନ୍ତ ଆକଟ ମାଛି ଯିବାକୁ ନାହିଁ ବାଟ। ଏମନ୍ତେ 3 ଦିନ ଗଲା ଅନ୍ନ ଯେ ଭୋଜନ ନଇଲା। ପୁଣି କହନ୍ତି ସେ ଫକୀର ହେ ଦୂତେ ଆମ୍ଭ ଭଲ କର। କହ ବାଦ୍‌ଶା ଆଗେ ଯାଇ କେବଣ ଦୋଷ କଲି ମୁହିଁ। କିମ୍ପା ସେ ମତେ ବନ୍ଦୀ କଲା ତାକୁ କି ଦଇବ ଛାଡ଼ିଲା। ଏ ଦିଲ୍ଲୀ ସହର ସହିତେ ଅଛଇ ତାର ଗ୍ରାମ ଯେତେ। ସମସ୍ତ ଜଳରେ ଭସାଇ ସମୁଦ୍ରେ ପକାଇବି ନେଇ। ନହିଲେ ବେଗେ ଛାଡ଼ି ଦେଉ ଅଧିକ କି କହିବି ଆଉ। ତା ଶୁଣି ଦୂତ ବେଗେ ଗଲେ ସମସ୍ତ ବୁଝାଇ କହିଲେ। ବାଦ୍‌ଶା ବୋଇଲା ହେଉ ହେଉ ଦେଖିବା ସମୁଦ୍ରେ ପକାଉ। ନହିଲେ ବନ୍ଦୀ ହୋଇଥିବ ତାକୁ କେ ଏଥୁ ଉଦ୍ଧାରିବ। ତା ଶୁଣି ଦୂତେ ବେଗେ ଗଲେ ବୈଷ୍ଣବ ଆଗରେ କହିଲେ। ବଇଲେ ଶୁଣ ଯତିବର କୂପେ ବଇଲେ ଦିଲ୍ଲୀଶ୍ୱର। ଦେଖାଇ ଦେଲେ କରାମତ ବନ୍ଦୀରୁ ହୋଇବ ମୁକତ। ନହିଲେ ଥାଅ ବନ୍ଦୀ ଘରେ ଶୁଣି ବୈଷ୍ଣବ କ୍ରୁଦ୍ଧବରେ। ଲେଙ୍ଗୁଟି ଫିଟାଇ ନ ଦେଲେ ସର୍ବ ସାକ୍ଷାତେ ମୂତ୍ର କଲେ। ବଇଲେ ରାମଜୀ କୃପାରୁ ଏ ଦିଲ୍ଲୀଶ୍ୱର ସର୍ବସରୁ। କେବଳ ଜଳମୟ ହେଉ ଏ ପୁର ଗଟି ଭାସି ଯାଉ। ଏମନ୍ତ ବୋଲନ୍ତେ କେବଳ ପୁରେ ପୂରିଲା ମୂତ୍ର ଜଳ। ବେନି ପ୍ରହର ମଧ୍ୟେ ପାଣି ଦିଲ୍ଲୀ ହୋଇଲା ଆଣ୍ଠୁଆଣି। ଦେଖି ଆକୁଳ ପୁରଜନ କହିଲେ ବାଦ୍‌ଶା ସନ୍ନିଧାନ। ବଇଲେ କି ଚମତ୍କାର ଗ୍ରୀଷମ କାଳେ ଏତେ ନୀର। ଫକୀର ଶତ୍ରୁ ତାହାହେଲେ ତ ହେଳେ ମରିବା କଥା ସତ୍ୟ। ତା ଶୁଣି ଦିଲ୍ଲୀ ନରପତି ହୃଦ ପଦ୍ମରେ କଲା ଭୀତି।
ବୋଇଲେ ଚାଲ ସର୍ବେ ଯିବା, ଅତିଥେ ଶରଣ ପଶିବା। ବିନୟ କରି ତାଙ୍କ ପାଦେ, କ୍ଷମା କରଇ ଅପରାଧେ। ଅନେକ ଧନ ତାଙ୍କୁ ଦେବା, ପ୍ରବୁଦ୍ଧି ତାହାଙ୍କୁ କହିବା। କରି ଅନେକ ରୂପେ ସେବା, ତେବେ ସେ ସଙ୍କଟୁ ତରିବା। ହେମନ୍ତ ବୋଲି ଦିଲିଶ୍ୱର, ଅନେକ ପ୍ରଜା ସଙ୍ଗତର। ଧନ ବସନ ଆଦି କରି, ମଣୁହି ସଞ୍ଚାମାନ ଧରି। ବୈଷ୍ଣବ ପାଶେ ଯାଇ ମିଳି, ସମସ୍ତ ସୈନ୍ୟ ହୋଇ ମେଳି। ତାହାଙ୍କୁ ଦଣ୍ଡବତ କଲେ, ଉଠି କପାଳେ କର ଦେଲେ। ବହିଲେ ଦୋଷ କ୍ଷମା କର, ମହିମା ବୁଝିଲି ତୁମ୍ଭର। ମୋ ଅପରାଧ ମାନ ଯେତେ, ମନେ ନ ଧର କଦାଚିତେ। ମୁଁ ତୁମ୍ଭ ଧର୍ମର କୁମର, ଏକଥା ଜ୍ଞାନୀ ମା ମୋହର। ଆଜ ଦିନ ରୁଟି ଅବଶ୍ୟ, ଦିଲି ବାଳକ ରାମ ଦାସ। ନାମ ବହିବ ଏ ଜଗତେ, ମୋହର ମାଗୁଣିଟି ଏତେ। ହେମନ୍ତ ବୋଲି ଧନ ଯେତେ, ଥୋଇଲେ ଅତିଥି ଅଗ୍ରତେ। ଅନେକ ବିନୟୀ କହିଲେ, ଯେ ଯାହା ପୁରେ ଚଳିଗଲେ। ଦେଖିଲେ ଜଳ କିଛି ନାହିଁ, ଧନ୍ୟ ରାମ ଦାସ ବୋଲଇ। ଶୁଣଃ ମନୁ ନୃପନାଥ, ସାଧୁଙ୍କ ମହିମା ଏମନ୍ତ। ଶୁଣଃ ମନ ମହାବଳି, ହରି ଭକତ ଏଡ଼େ ବଳି। ଭକତ ଭଗବାନ ଦୁଇ, ଏକ ଆତ୍ମା ଯେ ଭିନ୍ନ ନୋଇ। ଏକଥା ଅଟଇ ପ୍ରମାଣ, ସୁଜନ ଜନେ ଏହା ଶୁଣ। ଏ ଦାଢ୍ୟ ଭକ୍ତିର ସବାଣୀ, କେବଳ ଭକ୍ତି ତରଙ୍ଗିଣୀ। ତରିବା ନୌକା ଏ କେବଳ, ପ୍ରାଣୀ ବିଶ୍ୱାସ ଏକା ମୂଳ। ଭଣଇ ବିପ୍ର ରାମ ଦାସ, ମୋ ପ୍ରଭୁ କମଳା ବିଳାସ। ସାଧୁ ଜନଙ୍କ ପଦାଗ୍ରତେ, ମନ ମୋର ହୁଅ ବିରତେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ, ମନ ଚୈତନ୍ୟ ସମ୍ବାଦେ। ବାଳକ ରାମ ଦାସ ମହିମା ବର୍ଣ୍ଣନେ, ନାମ ଅଷ୍ଟତ୍ରିଂଶ ଅଧ୍ୟାୟ।